ପରିବର୍ତ୍ତନର ସ୍ୱର ଆରମ୍ଭ କରିଛି ମହାଙ୍ଗା କଂଗ୍ରେସ। ଚିରାଚରିତ ପ୍ରଥାରୁ ଓହରି ମହାଙ୍ଗା କଂଗ୍ରେସର ଟାଣୁଆ ନେତା ଦେବେନ୍ଦ୍ର ସାହୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପାଇକରାପୁର ପଞ୍ଚାୟତର ଅଶୋକ ବାବୁ ତାଙ୍କ ସହଯୋଗୀମାନଙ୍କ ସହିତ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ପାଇକରାପୁର ଓ ରାହାଣିଆ ପଞ୍ଚାୟତର ପ୍ରାୟ 50 ରୁ ଉର୍ଦ୍ଧ ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ଯୋଗ ଦେବା ମହାଙ୍ଗା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ମହାଙ୍ଗା କଂଗ୍ରେସର ଗଡ଼ ଥିଲା ଏବଂ କଂଗ୍ରେସ ପୁଣି ଆସୁଛି ବୋଲି ସେ ସାହୁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏକ ବିଜେଡି ଏବଂ ବିଜେପି କର୍ମୀ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ ରାହାଣିଆ ପଞ୍ଚାୟତରେ ମଧ୍ୟ ବିଜେଡି କର୍ମୀ ଆଜି ସାମିଲ ହୋଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ମହାଙ୍ଗାର ସବୁ ପଞ୍ଚାୟତରେ ବର୍ତ୍ତମାନ ଏକ ଦାବି ଉଠୁଛି ଯେ ମୁଁ ପ୍ରତ୍ୟେକ ପଞ୍ଚାୟତରୁ ଗଲେ ସେହି ପଞ୍ଚାୟତରେ ବିଜେଡ଼ି ଆଉ ବିଜେପି ଲୋକ ମିଶିବେ ବୋଲି। ଏହା ସ୍ୱାଗତଯୋଗ୍ୟ କାରଣ ଗୋଟିଏ ପଟେ ବିଜେପିର ଏଠି କିଛି କାର୍ଯ୍ୟକ୍ରମ ନାହିଁ, ସେ ବିଜେଡ଼ି ସାଙ୍ଗରେ ଅଛି ଏବଂ ବିଜେଡ଼ିର ଯାହା କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ମହାଙ୍ଗାରେ ଡବଲ ମର୍ଡ଼ର ଠାରୁ ଧର୍ଷଣ ପର୍ଯ୍ୟନ୍ତ ସବୁଥିରେ ସମ୍ପୃକ୍ତ। ନିଜ ଚେୟାରକୁ ବଞ୍ଚିବା ପାଇଁ ସେ ବର୍ତ୍ତମାନ ଆସି ବିଭିନ୍ନ ଜାଗାରେ ଲୋକଙ୍କୁ ବୋହିକି ଫଟୋ ଉଠାଇକି ତିନି ବାଲାକୁ ପଠାଉଛନ୍ତି। ତ ତାଙ୍କ ଅବସ୍ଥା ବି ମଧ୍ୟ ଆପଣ ଲକ୍ଷ୍ୟ କରୁଥିବେ ମହାଙ୍ଗାରେ କ'ଣ ହେଇଛି ଏବଂ କିଛି ଲୋକଙ୍କୁ ଠିଆ କରି ଫଟୋ ଉଠାଇକି 22 ବର୍ଷ ରହିଲା ପରେ ଫଟୋ ଉଠାଉଛନ୍ତି ଯେ ମୁଁ ଟିକେଟ୍ ପାଇବି, କାହିଁକି ତାଙ୍କ ଟିକେଟ୍ କ'ଣ କଟିଯାଇଛି କି? ତ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ବିଭିନ୍ନ ଆଡ଼ୁ ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେଡ଼ି କର୍ମୀ ଏବଂ ବିଜେପି କର୍ମୀ କଂଗ୍ରେସ ଆଜି ପ୍ରସ୍ତୁତରେ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଆକୁ ଜୋରଦାର କରିକି ଏକ ଆନ୍ଦୋଳନରେ ପରିଣତ କରିବା ପାଇଁ ମୁଁ ଶପଥ ନେଇଛି ଏବଂ ସେହି କାର୍ଯ୍ୟକ୍ରମ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ଇଏ ଆରମ୍ଭ ହେଲା ଏବଂ ବିଭିନ୍ନ ପଞ୍ଚାୟତରେ ଆପଣ ଠାରୁ ଚାଲୁ ରହିବ। ପାଇକରାପୁର ବିଜେପି ସଭାପତି ଥିଲି, ବର୍ତ୍ତମାନ କଂଗ୍ରେସରେ ଯୋଗ ଦେଲି ଏବଂ ମୁଁ ଦେଖିଲି ମହାଙ୍ଗାର ବିକାଶ ଏବଂ ମହାଙ୍ଗାର ଜଣେ ଭଲ ସମାଜସେବୀ ଏବଂ ମୁଁ ଦେଖିଲି ତାଙ୍କର ନେତୃତ୍ୱ ବହୁତ ଦୃଢ଼। ତେଣୁ ମୋ ମନକୁ ବୁଝାଇ ମୁଁ ବିଜେପି ଦଳକୁ ତ୍ୟାଗ କରି ଆଜି କଂଗ୍ରେସରେ ଯୋଗ ଦେଲି ଏବଂ ବିଜେପି ଦଳ ଥିଲାବେଳେ ମୁଁ ବହୁତ ଅଣସନ୍ତୋଷ ଥିଲି। ଆମ ବିଜେପି ନେତା ଯିଏ ମହାଙ୍ଗାର ଦାୟିତ୍ୱରେ ଅଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି ବିଜେପିର, ସିଏ ଆମକୁ ଅଣଦେଖା କଲେ। ତେଣୁ ଆମେ ମନକୁ ବୁଝାଇ ଆମର ପ୍ରିୟ ନେତା ଦେବେନ୍ଦ୍ର ସାହୁଙ୍କ ସହିତ ଆମେ ଆଜି ମିଶ୍ରଣ ପର୍ବରେ ବହୁ ଲୋକଙ୍କୁ ନେଇ ଆଜି ମିଶିଲେ। କେତେ କର୍ମୀ ବିଜେଡ଼ି ଆଉ ବିଜେପି ଛାଡ଼ି ଆସିକି କଂଗ୍ରେସ ମିଶିଲେ? ଆଜି 50 ଉର୍ଦ୍ଧ ହେବେ ବିଜେପି ଏବଂ କଂଗ୍ରେସରୁ, ବିଜେଡ଼ିରୁ ଏବଂ ବିଜେପିରୁ 50 ଉର୍ଦ୍ଧ କର୍ମୀ ଆସି କଂଗ୍ରେସରେ ଯୋଗ ଦେବେ। ମହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଏ ଦେଶର ମାଟି ମୋତେ ଦେଇଛି ସୁନାମ, ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର, ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା। ସାର୍ ଚା ଏଭରିଗ୍ରୀନ୍ ଚା? ୟେସ୍ ସାର୍। ଗୁଡ୍। ପ୍ରିୟ ଏଭରଗ୍ରୀନ୍, ରହୁ ଏଭରଗ୍ରୀନ୍।